ଚାଲନ୍ତୁ ଦେଖିବା ଆଜି ଡିନର୍ର ରେସିପିରେ ମୁଁ କ'ଣ ବନେଇଛି। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ସବଜିଟି। ଦେଖନ୍ତୁ, ପ୍ରଥମେ ଏମିତି ତେଲରେ ପନିରକୁ ଭଲ ଭାବରେ ଆମେ ଫ୍ରାଏ କରିନେବା ପନିର ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପନିରକୁ ଫ୍ରାଏ ହେଲା ପରେ ତାକୁ ବାହାର କରିନେଲି। ଏଠି ମୁଁ ବିନ୍ସ, ଗାଜର, କୋବି, ଆଳୁକୁ ଭଲସେ ଫ୍ରାଏ କରି ନେଉଛି। ହେଇଗଲା ପରେ ତାକୁ ମୁଁ ବାହାର କରିଦେବି। ଏମିତି ଦେଖନ୍ତୁ, ପ୍ରଥମେ କର୍ଣ୍ଣକୁ ମୁଁ ଏମିତି ସିଝେଇକି ରଖିଛି। ତେଲ ଗରମ ହେଲାଣି, ତେଲରେ ଫୁଟଣ ମୁଁ ପକାଇ ଦେଉଛି, ପଞ୍ଚା ଫୁଟଣ। ଆପଣ ଜିରା ମଧ୍ୟ ଦେଇପାରିବେ। ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ ହଳଦୀ ଟିକେ ଦେଇଦେଲି। ପିଆଜକୁ ମୁଁ ଏବେ ଆଡ଼୍ କରୁଛି। ପିଆଜକୁ ଟିକେ ଭଲସେ ଭାଜିଦେବା। ସେଥିରେ ମୁଁ କ୍ୟାପ୍ସିକମ୍ ନେଉଛି, ଆପଣ ମଧ୍ୟ ପରେ ନେଇପାରିବେ। ମୁଁ ସେଇ ଟାଇମ୍ରେ ପିଆଜ ସହିତ ଭାଜି ନେଉଛି। କଞ୍ଚା ଲଙ୍କା ଦେଉଛି ତା ସହିତ ଭାଜିବା ପାଇଁ। ଦେଖନ୍ତୁ, ମୁଁ ଏଠି କାଶ୍ମୀର ପାଉଡ଼ର ନେଲି। କଲର୍ ହେବା ପାଇଁ ମୁଁ କାଶ୍ମୀର ପାଉଡ଼ର ନେଇଛି। ଟିକେ ପାଣି ଦେଇଦେବି, ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ଏବେ ମୁଁ ଅଦା ରସୁଣ ପେଷ୍ଟ ପୂର୍ବରୁ କରିକି ରଖିଥିଲି, ତାକୁ ମୁଁ ନେଇଛି 2 ଚାମଚ। ଦେଖନ୍ତୁ, ମୁଁ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ କରି ପାଉଡ଼ର, 1 ଚାମଚ ଗରମ ମସଲା, 1 ଚାମଚ ହଳଦୀ ଗୁଣ୍ଡ ମୁଁ ନେଇକି ଭଲ ଭାବରେ ମିକ୍ସ କରି ନେଉଛି। ଏଥିରେ ଏଇ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ତାକୁ 10 ମିନିଟ୍ ଏମିତି ଫ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। 10 ମିନିଟ୍ ମସଲା ପୁରା ଭଲସେ ହେଇଗଲାଣି। ସେଥିରେ ମୁଁ କାଜୁ, ଟମାଟୋ ଆଉ ଚାରମଗଜକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ରଥମରୁ ରଖିଥିଲି, ସେଇ ପେଷ୍ଟ ମୁଁ ଦେଇଦେଉଛି। ମସଲାକୁ ମୁଁ 10 ମିନିଟ୍ ଭଲସେ ଫ୍ରାଏ କରିସାରିଲା ପରେ ଏଇ ସବଜିକୁ ଫ୍ରାଏ କରି ରଖିଥିଲି, ପନିର, କର୍ଣ୍ଣକୁ ସବୁ ମୁଁ ମିଶାଇକି ନେଇଯାଉଛି। ଏବେ ଭଲ ଭାବରେ ତାକୁ ମିକ୍ସ କରି ନେବା। ସ୍ୱାଦ ଅନୁସାରେ ଲୁଣ ମୁଁ 2 ଚାମଚ ଦେଉଛି। ଆପଣ ଯେଉଁ ପରିମାଣରେ ସବଜି ବନାଉଥିବେ, ସେଇ ପରିମାଣରେ ଲୁଣ ଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତଳୁ ଟିକେ ଲାଗିଯାଉଥିଲା, ସେଥିପାଇଁ ମୁଁ 1 କପ୍ ପାଣି ଦେଇଦେଇଛି। ତାକୁ ଟିକେ ଫୁଟିବାକୁ ଛାଡ଼ିବା। ସେଥିରେ ଅମୁଲକୁ ମୁଁ ଗରମ ପାଣିରେ ମିଶାଇକି ରଖିଥିଲି, 1 କପ୍ ମୁଁ ଦେଇଦେଉଛି। ଆପଣ ସେଇ ଜାଗାରେ କ୍ରିମ୍ ନେଇପାରିବେ, କ୍ଷୀର ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିକ୍ସ କରି, ଦେଖନ୍ତୁ, ଏଠି ମିକ୍ସ କରିସାରିଲା ପରେ ତାକୁ ଢାଙ୍କି ଦେଇଥିଲି 10 ମିନିଟ୍ ପାଇଁ। ମସଲା ସହିତ ସବଜି ଭଲ ଭାବରେ ମିକ୍ସ ହେଇଯିବ, ସିଝିଯିବ ମଧ୍ୟ 10 ମିନିଟ୍ ପାଇଁ ଭଲସେ। ତାକୁ ମୁଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ଆମର ହେଇ ଆସିଲା। ସେଥିରେ ମୁଁ ଏବେ ମେଥି ପତ୍ର ନେଇ ନେଉଛି, ଭଲ ବାସ୍ନା ଆସିବା ପାଇଁ। ସବଜିର ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଠି ସବୁ ସବଜିକୁ ମିକ୍ସ କରି ନେଇଛି। ଆପଣ ଖାଲି କର୍ଣ୍ଣ, ପନିର ନେଇପାରିବେ। ମୁଁ ଲାଷ୍ଟରେ ମୁଁ ଧନିଆ ପତ୍ର ଦେଇଦେଉଛି। ଏବେ ଆମର ରେଡ଼ି ହେଇଯାଇଛି କର୍ଣ୍ଣ ପନିର। ଚାଲନ୍ତୁ ଚାଲନ୍ତୁ, ଏବେ ଆମର ଡିନର୍ର ଥାଳିରେ ଦେଖିବା ମୁଁ କ'ଣ ନେଉଛି। ସାଲାଡ଼ ନେଇଛି, ପିଆଜ କାଟିକି ମୁଁ ନେଇଛି, କଞ୍ଚା ଲଙ୍କା ନେଇଛି। ଏଠି ମୁଁ କର୍ଣ୍ଣ ପନିରର ସବଜି ବନେଇଥିଲି, ତାକୁ ମୁଁ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୁଁ 2ଟି ପରଟା ନେଇଛି। ଦେଖନ୍ତୁ, ଏବେ ଆମର ଡିନର୍ର ଥାଳି ରେଡ଼ି।